ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ଶ୍ରାବଣ ମାସରେ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ବହୁ ଦୂର ପଥ ଅତିକ୍ରମ କରି ବହୁ କଷ୍ଟ ସହି ବୋଲବମ୍ ଯାତ୍ରୀ ବା ଶିବ ଭକ୍ତମାନେ କାଉଡ଼ିଆମାନେ ଯାଆନ୍ତି। ସେମାନଙ୍କ ନାଁରେ କିଛି ଅଭିଯୋଗ ଥିଲା, ଲୋକମାନଙ୍କର କିଛି କିନ୍ତୁ ଥିଲା। ସେ କିନ୍ତୁ ପାଇଁ ମୁକେଶ ସାହୁ ପିତା ରମେଶ ସାହୁ କଳାପଥର ଖୋର୍ଦ୍ଧାର ବାସିନ୍ଦାଙ୍କୁ ଅଦାଲତକୁ ଡକାଯାଇଥିଲା, କିନ୍ତୁ ସବୁ ଅଭିଯୋଗ ଶୁଣାଣି ହୋଇପାରିଲା ନାହିଁ ସମୟ ଅଭାବରୁ। ତେଣୁ ତାଙ୍କ ପାଇଁ ଆଉ ଗୋଟେ ଦିନ ଧାର୍ଯ୍ୟ କରାଗଲା। ଆଉ ଆଜି ପୁଣି ଥରେ ମୁକେଶ ସାହୁଙ୍କୁ ଆସିବାକୁ ପଡ଼ିବ ଅଦାଲତକୁ ଏବଂ ଆଉ କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେଣୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ମୁକେଶ ସାହୁଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ। ଶ୍ରୀ ମୁକେଶ ସାହୁଙ୍କୁ ତରଙ୍ଗ ଅଦାଲତରେ ହାଜର କରିବା ପାଇଁ ଅନୁମତି ଦିଆଗଲା। ମୁକେଶ ଆପଣଙ୍କର ଟିକେ ଟିକେ ସୁବାସ ବାବୁ, ଆପଣ ତାଙ୍କ ପାଖରେ ଥାନ୍ତୁ, ଖୁବ କମ ସମୟ କଥା, ଆମେ ଏତେ କଷ୍ଟ ଦେବାକୁ ଚାହୁଁନଥିଲୁ। ଆପଣ ଗୋଡ ତଳୁ କରିବ, ଗୋଡ ତଳୁ କରନ୍ତୁ, ଗୋଡ ତଳୁ କରିଦିଅନ୍ତୁ, ଦର୍ଜା ହେଇଯାଇଛି, କଣ ସିଧା ହଉନି। ପାଣି ଟିକେ ପିଅନ୍ତୁ, ମୋ ପାଣି ମୋ ପାଦରେ ଢାଳିଲ ମାଲ ହଉଛି, ରକ୍ତ ପାଣି ସେଠି ରଖିଦିଅନ୍ତୁ, ରଖିଦିଅନ୍ତୁ। ମୁକେଶ ବାବୁ, ମୁକେଶ ବାବୁ ଆପଣ ଟିକେ ସାଷ୍ଟାଙ୍ଗ ହୁଅନ୍ତୁ। ମୁକେଶ ବାବୁ ଆପଣ ଅଦାଲତକୁ ଆସିଛନ୍ତି, କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ ସିଧାସଳଖ। ଲୋକମାନେ କିଛି ଅଭିଯୋଗ କରିଥିଲେ, କିନ୍ତୁ ଆପଣଙ୍କ ଅବସ୍ଥା ଏମିତି, ଆମେ ଆପଣଙ୍କୁ କିଛି ଜୋର କରିପାରୁନୁ। ଆପଣ କମ୍ଫର୍ଟେବଲି, ଆରାମରେ, ସୁସ୍ଥ ଭାବରେ ପାଣି ପିଇବେ କି? ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଯେ ମୁକେଶ ବାବୁଙ୍କର ଅବସ୍ଥାକୁ ଦେଖି ତାଙ୍କୁ କୌଣସି ପ୍ରକାର ମୁଁ ଜୋର କରିବିନି। ସେ ତାଙ୍କ ଇଚ୍ଛା ଅନୁସାରେ ଯାହା କିଛି ଉତ୍ତର ଦେବେ ତାକୁ ଶୁଣି ବିଚାରପତି ତାଙ୍କର ବିଚାର ଶୁଣିବେ। ଶୁଣନ୍ତୁ, ଆଚ୍ଛା ପ୍ରଥମ କଥା ହେଲା, ଆପଣ ଯାଇଥିଲେ ବୋଲବମ୍ ପାଣି ଢାଳିବା ପାଇଁ ଶିବଙ୍କ ଉପରେ, ତ ଆପଣଙ୍କ ସାଙ୍ଗରେ ସୁବାସ ବାବୁ ବି ଯାଇଥିଲେ, ତ ତାଙ୍କ ଅବସ୍ଥା ବଡ଼ ଠିକ୍ ଅଛି, ଆପଣ ଏ ଅବସ୍ଥାରେ କାହିଁକି? ଭାଙ୍ଗ ଗଞ୍ଜେଇ କିଛି ଖାଇଲେନି ମାଲୁ। ତ ଭଲ କଥା, ଯଦି ଜଣେ କିଛି ଖାଇନି ସୁସ୍ଥ ଅଛି, ଆପଣ ତାହେଲେ ସେଗୁଡ଼ା ଖାଉଛନ୍ତି କାହିଁକି? ବଥା କରିବା ଲାଗି ଗୋଟେ ମାଉଁସ ଥିବା ଦରକାର, ମାଉଁସଟା ଥିଲେ ତ ବଥା କରିବ, ଫୁଲିବ, ଟାଣି ଧରିବ, ଖାଲି ହାଡ଼ ଗୁଡ଼ା ଡଗ ଡଗ ବଗ ଭଳିଆ ଚାଲିକି ପଳେଇଲା। ମୁଁ ମାଲୁ ମୁକେଶ ବାବୁ ରାନୁ କେ ପୁଣ୍ୟ ଅର୍ଜନ ପାଇଁ ଗଲେ, କିଛି ମାନସିକ କରି ଗଲେ, କିନ୍ତୁ ଆପଣ ଯୋଉଭଳିଆ ଅବସ୍ଥାରେ ଆସିଛନ୍ତି, ଯୋଗକୁ ଆମ ଆପଣ ଆସିପାରିଲେ ସେଇଟା ବଡ କଥା, ଜୀବନ୍ତ ଆସିଲେ ସେଇଟା ହଉଛି ବଡ କଥା, ଏବଂ ମୁଁ ଆସିଛି ସେଥିପାଇଁ ମତେ ଆଗେ ଧନ୍ୟବାଦ ଦିଅନ୍ତୁ। ଠିକ ଅଛି, ଆପଣଙ୍କୁ ଧନ୍ୟବାଦ, କିନ୍ତୁ ଆପଣ ସାଙ୍ଗରେ ସେ ଯୋଉ ମ୍ୟାଡାମ ଥିଲେ ଯାହାଙ୍କ ସାଙ୍ଗରେ ଆପଣଙ୍କର ଆଗରେ କୋଉଠି ପଡିଛି, ଆପଣ ସେ ଅଦାଲତ ସାମ୍ନାରେ କୋଉଠି ପଡିଛି, ତାକୁ ଟିକେ ଦେଖେ ଯାଏ, ଆପଣ ତାଙ୍କର ଦାୟିତ୍ୱ ନେଇନାହାନ୍ତି, ତାଙ୍କ ହାତ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଦାୟିତ୍ୱ ବର୍ତ୍ତମାନ କିଏ ନବ ସେଇ କଥା ପଡିଛି, ତା ଦାୟିତ୍ୱ, ଯାହା ହଉ ପାଣି ଢାଳିକି ପଳି ଆଇଲା ସେଇଟା ହଉଛି ବଡ କଥା। ଆକ୍ଚୁଆଲି ବେଶୀ ଦୁଃଖ ଲାଗିଲା ମତେ କ'ଣ କହିଲେ, ମୁଁ ଯେଉଁ ଆମେ 95 କିଲୋମିଟର ଚାଲିକି ଗଲେ ନଡ଼ୁବାବା ଯାଏ, ସେଇଟା ମତେ କଷ୍ଟ ଲାଗିଲାନି, ମତେ କଷ୍ଟ ଲାଗିଲା ସେଇଠି ପହଞ୍ଚିଲା ପରେ। ଆଜ୍ଞା, ସେଠି ପହଞ୍ଚିଲା ପରେ ପାଖାପାଖି 1.5 ଲକ୍ଷ ଭକ୍ତ ଲାଇନ୍ କରିକି ଠିଆ ହେଇଛନ୍ତି ମୋ ପାଳି, ଆମେ ଆସିକି ପହଞ୍ଚିଗଲେ, ଆମେ ବୋଧେ 8:30-9 ବେଳେ ପହଞ୍ଚିଗଲେ, ସକାଳ 8:30-9 ପହଞ୍ଚିଗଲା ପରେ ପାଣି ଢାଳିଲେ ଆମେ 2 ହେଇଗଲା। ଆଜ୍ଞା, ଚିନ୍ତା କରିପାରୁଛନ୍ତି ତ, ମାନେ କେଉଁ କଷ୍ଟ, ମୁଁ ଜମାରୁ ଖାଲି ଦେଖିଲି ନଡ଼ୁ ବାବାଙ୍କ ମୁହଁଟା, ମୁଁ କହିଲି ଟିକେ ମୋତେ ଫାଙ୍କା ଦେଖାଗଲା, ତାଙ୍କ ଦୁଆର ମୁହଁଟା ଦେଖା ହେଲା, ଢାଳିଦେଲି ସେଠି। ସେ ଯେଉଁ କାଦୁଅ ସେଣେ ସେଣେ ପେଳେ ପେଳେ କରି ସେ ଏରିଆ ଯେଉଁ କରିଛନ୍ତି, ମାଲୁ
माने आपण बहुत भिडो को सामना करछंती आपणकर से सिंदूर फिंदूर सब कोन गोडरे लागिछि आपणकर सिंदूर आ सोडा कोन सिंदूर आपण जीवन जीव आपण बोलबम यात्री के दुख बुझी परबिन आपण माने सोडा कोन नाली नाली लागिछि एउडा रक्त उडाय ना माने माने एउडा खंडिया हे जाइछि ତାମାନେ ଆପଣଙ୍କର ଏଇ ଯୋଉ ଅବସ୍ଥା ଦେଖିଲା ପରେ ଚାଲିଲା ବେଳେ ଯଦି ଧରା ଯୋଉ ଖାଲି ପାଦରେ ନା ଆଜ୍ଞା ଗୋଟେ ବାଲି ଧରା ଯୋଉ ଲାଗିଗଲା ସିଏ ବାଲି ବି ଜିଦି କରିକି ଛାଡ଼ିବ ନାହିଁ ମାନେ ଆପଣ ପାଦ ପରେ ପାଦ ପକାଉଥିବେ ସେ ବାଲି ସେ ଗୋଟେ ଜାଗାରେ ପିଟି ହେଇ ହେଇ ସେ ଏରିଆ କଭର କରିକି ଏଡିକେଟିକି ରକ୍ତ ପୁରା କଭର କରିଯିବ ତା ବାଦେ ବି କ୍ଷମା ନାହିଁ ସେତେବେଳେ ଶୁଣିବେ ଆହୁରି 45 କିଲୋମିଟର ଅଛି ଆପଣଙ୍କୁ ଗଲା ପରେ ତୁରନ୍ତ ଡାକ୍ତରଖାନାରେ ଦେଖାନ୍ତୁ ଟିଟାନସ୍ ଛାଡ଼ିଯିବ ତ ଆପଣଙ୍କର ଇଏ ଅବସ୍ଥା ଦେଖିଲା ପରେ ଆପଣ ଗଲା ବେଳେ ଯୋଉ ଉତ୍ସାହର ଥିଲେ ପୂର୍ବ ତାରିଖରେ ଆପଣ ଯୋଉ ଉତ୍ସାହର ଥିଲେ ଗୀତ ବୋଲି ଯାଉଥିଲେ ମତେ ଲାଗୁଛି ଆଉ ବୋଧ ହୁଏ ଆପଣ ଆସନ୍ତା ଥର ମାନେ ଆସନ୍ତା ଥର କ'ଣ ଆପଣ ତ ଆଉ କେବେ ବି ଯିବେନି ବୋଲବମ୍ ବର୍ତ୍ତମାନ ମାନେ ଭଗବାନ ଦୁଆଇ ଦେଇକି ମୁଁ କହୁଛି ମୁଁ ଆଉ ନେକ୍ସଟ ଥର ପାଖରୁ ବୋଲବମ୍ ଯିବି ଏତେ କଷ୍ଟ ମୁଁ କେବେ ମାନେ ଇଏ ଖାଲି ଗୋଟେ ରାନୁ ଥିଲା ବୋଲି ମୁଁ ଗୋଟେ ଶ୍ରଦ୍ଧାରେ ମାଟିକି ପଳେଇନି ଏତେ କଷ୍ଟ ହେଲେ ବି ସିଏ ମୋ କାନ୍ଧରେ ହାତ ପକେଇ ଦେଉଥାଏ ମୁଁ ତା କାନ୍ଧରେ ହାତ ପକେଇ ଦେଉଥାଏ ସିଏ ମୋତେ ଧରୁଥାଏ ମୁଁ ତାକୁ ଧରୁଥାଏ ଏଇ ଧରାଧରି ଭିତରେ ଆମେ ସିନା ପହଞ୍ଚିଗଲୁ କିନ୍ତୁ କଷ୍ଟଟା ମୁଁ ଯେତେବେଳେ ସକାଳେ ଧାଡ଼ିରେ ଠିଆ ହେଇଗଲି ମୋର ବାହାରିଲା ଆଉ ଆଚ୍ଛା ବଡ଼ କଥା ହେଉଛି କ'ଣ କହିଲେ ମୁଁ ଏଇ 3 ବର୍ଷ ଯୋଉ ଆଗରୁ 4 ବର୍ଷ ଆସିଛି ମୁଁ ସବୁଥର ଯୋଉ ଅଧାରୁ ଗାଡ଼ିରେ ଗଲେ ବି ମୁଁ ଠାକୁରଙ୍କୁ ଡାକି ଆଉ ଚାଲିବି ନାହିଁ କିନ୍ତୁ ପୁଣି ଯେତେବେଳେ ସେହି ସମୟ ପହଞ୍ଚିଯାଏ ସେ ବଥା କୁଆଡ଼େ ପଳେଇଥାଏ ପୁଣି ଆଉ ଥରେ ସେ ଝିଅମାନଙ୍କ କଥା ଭାବିବି ସେ ଗାଡ଼ି କଥା ଭାବିବି କେମିତି ମଜା କରିକି ଯିବା ଡ୍ରେସ୍ କିଣା ହେବ ଇଏ କଥା ଭାବିକି ପୁଣି ପଳେଇବାକୁ ଯାଉ ଏଥରକ କିନ୍ତୁ ମୁଁ ପୁରା ମୁଁ ଏକଦମ ଦୃଢ଼ ନିଶ୍ଚିତ ଯେ ମୁଁ ଆଉ ଆରଥର ପାଖରୁ ଆସିବିନି ସେ ରାନୁ ପଥେ ମୋତେ ନ ବାହିକି ଆଉ କେଉଁ ବାହା ହେଇଯାଉ ମୁଁ ଅବଡ଼ା ଷଣ୍ଡ ଡିକିଲା ଦେଇଯାଏ କିନ୍ତୁ ମୁକେଶ ବାବୁ ଆପଣ ଜଣେ ଶିକ୍ଷିତ ଲୋକ ଏବଂ ଆଜି ସମୟରେ ବହୁତ ଶିକ୍ଷିତ ଲୋକ ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ ବହୁତ ଶିକ୍ଷିତ ଲୋକ ଯାଉଛନ୍ତି ପାଣି ଢାଳିବା ପାଇଁ କିନ୍ତୁ ଆପଣମାନଙ୍କ ଭିତରେ ଭକ୍ତି ଭାବରେ ଗୋଟେ ଶୃଙ୍ଖଳା ଆସିବା କଥା କିନ୍ତୁ ସେ ଶୃଙ୍ଖଳା ନାହିଁ 1.5 ଲକ୍ଷ ଲୋକ ଗୋଟାଏ ଜାଗାରେ ପାଣି ଢାଳୁଛନ୍ତି ଆପଣମାନେ ଲାଇନ୍ରେ ଯାଇପାରନ୍ତେ ଆପଣମାନେ ନାଁରେ ଆହୁରି ଅଭିଯୋଗ କରିଛନ୍ତି ଜନତା ଯେ ଆପଣମାନେ ଯେତେବେଳେ ରାସ୍ତାରେ ଯାଆନ୍ତି ଗୋଟାଏ ବାମ ପଟେ ଗୋଟାଏ ଲାଇନ୍ କରି ଯାଆନ୍ତିନି ବିକ୍ଷିପ୍ତ ଭାବରେ ଯାଆନ୍ତି ଶୃଙ୍ଖଳା ନାହିଁ କାହିଁକି ଆଜି ଆଜି ଆପଣଙ୍କର ଏଇ ଯୋଉ ଅବସ୍ଥା ହେଇଛି ଏଗୁଡ଼ା ବିଶୃଙ୍ଖଳିତ ହେବାର ନା ବିଶୃଙ୍ଖଳିତ ନୁହଁ ଏଇଟା ଶୃଙ୍ଖଳିତ ହେବାର ଲକ୍ଷ୍ୟ ଅନେକ ଅନେକ ଭକ୍ତ ଆମେ ଗାଡ଼ି ଚକ ତଳେ ପଡ଼ି ଯାଇଛନ୍ତି ଆକ୍ସିଡେଣ୍ଟ ହେଇଛି ନା ନା ମରୁଛନ୍ତି ମୁଁ ବି କାଲି ଯାଇଥାନ୍ତି ଖସି ଯାଇଥାନ୍ତି ଯେମିତି ଗୋଟେ ବାଟରେ ଗୋଟେ ପରିସ୍ଥିତି ଶୃଙ୍ଖଳିତ ଭାବରେ ଯିବା ଉଚିତ ମୁଁ ଖାଲି ଟିକେ ଗୋଟେ କଥା କହିବି ମା ଚାଲି ତ ପାରୁନି କ'ଣ ଆଉ କହିବି ଆପଣଙ୍କୁ ମାନେ ନା ମୁଁ ଦେଖେଇବି କାହିଁକି ବିଶୃଙ୍ଖଳା ଭାଙ୍ଗଟା ଗଞ୍ଜେଇ ଯେତେବେଳେ 2ଟା ଯାକ ପହଞ୍ଚ ହେଇଗଲା ପରେ କେବଳ ସେତେବେଳେ ଆଉ ଜଣା ପଡ଼ୁଥାଏନି ଆମ କାନ୍ଧରେ ବାହୁଙ୍ଗି ଅଛି ଆମେ ରାସ୍ତାରେ ଯାଉଛେ ପଥର ପଡ଼ିଲା କି ରାସ୍ତା କି ଏଡ଼େ ଏଡ଼େ ଚିପ୍ସ କଣ୍ଟା କିଛି ଦେଖାଯାଏନି କେତେବେଳେ ସେତେବେଳେ କେବଳ ଖାଲି ବଲ୍ ବମ୍ ଯାହା ଥରେ ଧରି ଦେଇଥିବ ସେଇଟା ଚାଲିଥିବ ସେଇ ଯେଉଁ ଧରିଲା ପରେ ଭାଙ୍ଗଟା ଥାଏ ଆମେ ନ୍ୟାସନାଲ୍ ହାଇୱେରେ ଚାଲିକି ଯାଉଥାଉ ସେତେବେଳେ ଆମ ଝୁଙ୍କୁ ଯୁଆଡ଼େ ନେବୁ ଆମକୁ ମାନେ ମୁଁ ସେଟା ଦେଖେଇବି ମାନେ ନିଶାରେ ଆପଣ ରାସ୍ତାଘାଟ ନାଇଁ ଆପଣ ସେଇଠି କୁହନ୍ତୁ ଆପଣ ଆସିବା ଦରକାର ଧର ଯେଉଁ ଆମେ ଚାଲୁଛେ ମାନେ ସିଧା ଆମେ ଯିବା କଥା ବଲ୍ ବମ୍ ପାର କରି ପାର କରି ମାଲ ପାର କରେ ଏଇ ଯେଉଁ କହୁଛି ହଠାତ୍ ଭାଙ୍ଗ ଟାଣିବ ଗୋଟେ ସାଇଡ଼ ମାନେ ବଲ୍ ବମ୍ ପାର କରେ ପୁରା ନ୍ୟାସନାଲ୍ ହାଇୱେ ଟ୍ରକ୍ ଆଗକୁ ପଳେଇ ଆସିବନି ହଠାତ୍ ସେଇଭଳିଆ ଯଦି ସାଙ୍ଗ ସୁବାସ ଭଳିଆ କିଏ ନଟ୍ ଖାଇକି ଥିବେ ବା ରାସ୍ତାକୁ ପଳେଇ ଆଇଲୁ ଖାଲି ଏତିକି ପିଟିଦେବେ ତାପରେ ଇଏ ଯେଉଁ ସେ ଆଙ୍ଗେଲରେ ଯାଉଥିଲା ପୁଣି ଏପଟକୁ ଚାଲିବ ବଲ୍ ବମ୍ ପାର କରି ଇଏ କରିକି ଏପଟେ ଏକଦମ ସେ ଲୁହା ପାଚେରି ପହଞ୍ଚିବନି ମାନେ ଏମିତି ହଉ ଏ କଥାକୁ ନୋଟ୍ କରାଯାଉ ଯେ ନିଶାସକ୍ତ ଅବସ୍ଥାରେ ଭକ୍ତମାନେ ଯୋଉ ଠାକୁରଙ୍କ ପାଖକୁ ଯାଉଛନ୍ତି ବୋଲ୍ ବମ୍ ନାରା ଲଗେଇ ଶିବ ଭକ୍ତମାନେ ଯାଉଛନ୍ତି ନିଶାରେ ଥିବା ଯୋଗୁ ସେମାନେ ରାସ୍ତାରେ ଦୁର୍ଘଟଣାକୁ ସାମ୍ନା କରୁଛନ୍ତି ଆଉ ଗୋଟେ ପଏଣ୍ଟ ବି ଅଛି ଏଇଟା କହିବି ମୁକେଶ ବାବୁ ଆପଣ ଆଉ ଗୋଟେ କ'ଣ କଥା କହୁଥିଲେ ଯେ କ'ଣ ଅସୁବିଧା ଆପଣଙ୍କୁ ହେଇଛି ବାଟରେ କ'ଣ ଅସୁବିଧା ସମ୍ମୁଖୀନ ହେଇଛନ୍ତି ନା ଆପଣ ଆକ୍ସିଡେଣ୍ଟ କଥା କହୁଥିଲେ କହିଲେ ବଲ୍ ବମ୍ ଯାତ୍ରୀ ନିଶା ଖାଇକି ହଉଛି ନା ଆଜ୍ଞା ବିଶ୍ୱାସ କରିବେ ନା ରୁହ ମୁଁ କହିଛି ନା ଯେଉଁ ମେନ୍ କଥା ଗୋଟେ କହିଛାରେ ତାପରେ କହୁଛି ସେ ଯେଉଁ କଥାଟା କହିଲେ ଆମକୁ ଦୋଷ ଦେଉଛନ୍ତି ତତେ ଭଲ ଲାଗୁଛି ଆମେ ସବୁ ଆମର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଆମେ ଭାଙ୍ଗ ଖାଇକି ହଉଛୁ ଆଜ୍ଞା ସକାଳ ରାତି 3:30ରୁ ସକାଳ 6 ଖଣ୍ଡେ ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ ଗାଡ଼ି ଗୁଡ଼ା ଯାଉନି କି ସେ ଡ୍ରାଇଭର ଗୁଡ଼ାଙ୍କର ଆଖି ମାଡ଼ିଯାଏ ନିଦରେ ସେଇ ସମୟଟା ସେମାନେ ଜାଣିପାରନ୍ତି ନାହିଁ ଚାହିଁଥିବେ କିନ୍ତୁ ଶୋଇପଡ଼ିଥିବେ ସେତେବେଳେ ତାଙ୍କର ଭୁଲ ନୁହଁ ଆପଣ ଭାବୁଥିବେ ମୁଁ ଚାହିଁବି କିନ୍ତୁ ଆଲୋ ନାଇଁ ଶୋଇପଡ଼ନ୍ତି ସେହି ସମୟରେ ବୋଲବମ ଯାତ୍ରୀ କ'ଣ ଗାଡ଼ି ମଟର ଟ୍ରକ୍ ଘୋଡ଼ା ବି ଦେଖାଯାଏ ନାହିଁ ନ୍ୟାସନାଲ୍ ହାଇୱେରେ ଦେଖିବେ ପ୍ରାୟ ଆକ୍ସିଡେଣ୍ଟ ସେହି ସମୟରେ ହୁଏ ତ ବୋଲବମ ଯାତ୍ରୀ ଏକିଟିଆ ରାସ୍ତାରେ ଯାଉଥିବେ ଦେଖିବେ ଯେତେବେଳେ ମାନେ ବହୁତ ଜଣିକିଆ ଲୋକଙ୍କର ଆକ୍ସିଡେଣ୍ଟ ହୁଏ ସେମାନେ ରାସ୍ତାରେ ଡ୍ରାଇଭର ଗୁଡ଼ା ନିଦରେ ବାଡ଼େଇ ଦିଅନ୍ତି ଆପଣ ମୁକେଶ ବାବୁ ଡ୍ରାଇଭର ମାନଙ୍କ ଦୋଷ ଦେଉଛନ୍ତି କିନ୍ତୁ ଆପଣମାନଙ୍କ ଦୋଷ ଆପଣମାନଙ୍କ ଆଖିକି ଆଙ୍ଗୁଳି ଯାଉନି ଆପଣ କହୁଛନ୍ତି ଯେ ଭାଙ୍ଗ ଖାଉଛନ୍ତି ଆପଣ ମଦ ପିଉଛନ୍ତି ଗଞ୍ଜେଇ ଟାଣୁଛନ୍ତି ଏ ନିଶାସକ୍ତ ଅବସ୍ଥାରେ ଆପଣ ସାଙ୍ଗରେ ଜଣେ ପିଲା ଅଛି ତାର କିଛି ଅସୁବିଧା ହେଇନି ସେ ସୁସ୍ଥ ଭାବରେ ଅଛି ଆପଣ ନିଶାରେ ଥିଲାବେଳେ ଆପଣ ଜାଣିବେ କେମିତି ଆପଣଙ୍କ ପଛରେ ଗାଡ଼ି ଆସୁଛି କି ଆଗରୁ ଗାଡ଼ି ମାଡ଼ି ଯାଉଛି ନା ନା ଶୁଣନ୍ତୁ 3:30-4 ସକାଳେ ଯେତେବେଳେ ପ୍ରାୟ ଦେଖିବେ ବୋଲବମ୍ ଯାତ୍ରୀଙ୍କର ଆକ୍ସିଡେଣ୍ଟ ହୁଏ ଯେତେବେଳେ ଯଦି ସନ୍ଧ୍ୟାରେ ହେଇଥିବ ଜାଣିଥିବେ ଭାଙ୍ଗ ମାଡ଼ ସେଇଟା
କିନ୍ତୁ ଯଦି ସକାଳିଆ ସକାଳିଆ ହେଇଛି ସେତେବେଳେ ସେମାନେ ବି ଆଉ ମଣିଷ ଅବସ୍ଥାରେ ନଥାନ୍ତି, ଚାଲି ବୁଲିକିରି ସେ କିଛି ଦେଖିପାରନ୍ତି, ମାନେ ଭାରି କଷ୍ଟରେ କେମିତି କେବଳ ଠାକୁରଙ୍କ ପାଖରେ ପହଞ୍ଚିବେ। ସେହି ସମୟରେ ଗାଡ଼ି ଫାଡ଼ି ଗୁଡ଼ା ବାଡ଼େଇ ହେଇଗଲେ ସେମାନେ ନିଶା ଖାଇନଥାନ୍ତି, ପ୍ରାୟ ଦେଖିବେ 100ରୁ ଯଦି 80 ଆକ୍ସିଡେଣ୍ଟ ହେଇଥିବ ସେମାନେ ନିଶା ଖାଇନଥିବେ। ଏଇ ଭିଡ଼ ଭାଡ଼ରେ ସନ୍ଧ୍ୟାବେଳେ ଯଦି କଟକ ଭୁବନେଶ୍ୱର ରୋଡ଼ରେ ହେଉଛି ସେଇଟା ମାଲୁ ନିଶା ମା। ମୁଁ ମାନ୍ୟବର ବିଚାରପତିଙ୍କୁ ଏଠି ଗୋଟାଏ କଥା କହିବାକୁ ଚାହିଁବି ଯେ ଯୁବପିଢ଼ି ବର୍ତ୍ତମାନ ନିଶାରେ ଆସକ୍ତ, ଭକ୍ତିଭାବକୁ ଛାଡ଼ି ନିଶା ପଛରେ ଧାଇଁଛି ଯୁବପିଢ଼ି, ଯୋଉଥିପାଇଁ ଆଜି ଅଧିକାଂଶ ଦୁର୍ଘଟଣା ହେଉଛି। କାଲି ଆଉ ଯଦି କାଲି ଏଇ ଯୋଉ ଆସିଲା ବେଳେ ଯୋଉ ମାନେ ଯାତ୍ରୀ ନେଇକି ଯେତେବେଳେ ଆମେ ଯାଉଛେ ବାହାର ନେଇକି ଗୋଟେ ଜାଗାରେ ଟ୍ରକ୍ ବାଡ଼େଇଦେଲା ଗୋଟେ ଟୋକା ମରିଗଲା, ସେ ସେଇଥିରେ ଇଏ ପଶିଯାଇଛି ଭାଙ୍ଗ ଖାଇଦେଇଛି, ଆଉ କଣ କରିବ, ନିଜେ ଯାଇ ପଶିଲା ମୁଁ ତାକୁ ଟାଣିକି ଆଇଲି। ମରିଗଲା ସେ ପୁରା, ତାକୁ ଇଏ 15 ଖଣ୍ଡେ ଟୋକା ସେ ଇନକିଲାବ ଜିନ୍ଦାବାଦ କହିକି ଭାଙ୍ଗି ଫାଙ୍ଗି ଫୋପାଡ଼ିକି, ଗାଡ଼ି ମଟର ବନ୍ଦ, ରାସ୍ତାଘାଟ ବନ୍ଦ, ଆମ ପାଇଁ ଗୋଟେ ଅଲଗା ଲାଇନ କର, ମନ୍ତ୍ରୀ ଆସିଲାକୁ ବାଉଁଶ ବାଉଁଶ ବଲବମ ଯାତ୍ରୀଙ୍କ ପାଇଁ ତମେ ବାନ୍ଧିବନି, 2.5 ଲକ୍ଷ ଲୋକ ତମ ରାଜ୍ୟର ନୁହଁ, ଆମ ପାଇଁ ଗୋଟେ ଅଲଗା ବ୍ୟାରିକେଡ୍ ତିଆରି କର, ଆମେ ତାରି ଭିତରେ ଯିବା। ଏଇ କଥା କହିକି ମୁଁ ବି ତାଙ୍କ ଭିତରକୁ ପଳେଇଥିଲି। ଆମେ ଆମ ବଲବମ ଯାତ୍ରୀଙ୍କର ସ୍ୱର ସେତେବେଳେ ଆଣିକି ନେଇଗଲା। ରାନୁ କହିଲେ ଚାଲ କାଇଁ ଭିଡ଼ରେ ରହିବ ମାଲ, ରାନୁକୁ ପାଇବା ପାଇଁ ଗଞ୍ଜେଇ ଫଞ୍ଜେଇ ଭାଙ୍ଗ ଟାଣୁ ନାହିଁ, କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ ଗଞ୍ଜେଇ ଭାଙ୍ଗ ମାରିକି ଯୋଉ ଭଳିଆ ହଉଥିଲା ରାସ୍ତାରେ କ'ଣ। ମାନେ ବଡ଼ ଦୁଃଖ ଲାଗୁଛି ମୁକେଶ ବାବୁ, ଆପଣ ଭକ୍ତ, ଆପଣ ଭକ୍ତି ନିଶାରେ ରହିବା ବଦଳରେ ଆପଣ ଏଇ ନିଶାରେ ଅଛନ୍ତି, ଯୋଉ ନିଶା ଗୁଡ଼ିକ ମଣିଷକୁ ନଷ୍ଟ କରୁଛି, ଧ୍ୱଂସ ଆଡ଼କୁ ଟାଣି ନେଉଛି। ଆପଣ ଯାଉଛନ୍ତି ଠାକୁରଙ୍କ ପାଖକୁ, ଆପଣ କହୁଛନ୍ତି ମୁଁ ଭକ୍ତ, ଭକ୍ତ କହିଲେ ଲଜ୍ଜା ଲାଗୁଛି, ଭକ୍ତ ଥିଲେ ଦାସିଆ ବାଉରୀ ଯାହା ହାତରୁ ନଡ଼ିଆ ନେଇଯାଇଥିଲେ ଠାକୁର, ସେମିତିକା ଭକ୍ତ ମୋ ନଡ଼ିଆ ବି ନେଇଗଲେ ଗଡ଼ଗଡ଼ିଆ ଘାଟରୁ। ଆରେ ସେଟା ଆପଣଙ୍କର, ଆପଣ ଅନ୍ୟ ମନସ୍କ ଥିଲେ, ଆପଣ ଆଉ କିଛି ଦେଖୁଥିଲେ, ସେ ସମୟରେ ଆପଣ ନଡ଼ିଆ କି ଲୁଚେଇକି ନେଇଗଲା ଖାଇଦେଲା, ସେ କ'ଣ ଠାକୁରଙ୍କ ପାଖକୁ ନେଇଗଲା? ଦାସିଆ ବାଉରୀ କ'ଣ ଜଗନ୍ନାଥ ଆସିକି ଡାଇରେକ୍ଟ ନେଇଥିଲେ? ଜଗନ୍ନାଥ ଜଣଙ୍କ ହାତରେ ନେଇଥିଲେ, ସେ ହାତରୁ ଦାସିଆ ବାଉରୀ ନେଇଯାଇଥିଲେ। ଭକ୍ତିଭାବ ଦାସିଆ ବାଉରୀ ନିଶା କରିନଥିଲେ, ଭକ୍ତ ସାଲବେଗ ସିଏ ଗୋଟେ ନିଶାରେ ଥିଲେ, ମୁଁ ଗୋଟେ ନିଶାରେ ଥିଲି, ତାଙ୍କ ହାତରୁ ଜଗନ୍ନାଥ ଆସିକି ନେଲେ, ମୋ ହାତରୁ ଶିବ ଆଉ ଗୋଟେ କାଚୁରୁ କହିକି ନେଇଗଲେ। ଭକ୍ତ ସାଲବେଗ 750 କୋଶ ଯାଇ ନ ପାରିଲା ବୋଲି ଭଗବାନଙ୍କୁ ଡାକିଲା, ଭଗବାନଙ୍କ ରଥ ସେଠି ଅଟକିଗଲା, ବଡ କଷ୍ଟରେ ସିଏ ପହଞ୍ଚିଲା ପରେ ରଥ ଚାଲିଲା। ଯଦି ସିଏ ଚାହିଁଥାନ୍ତେ ସିଏ ନିଶାଶକ୍ତ ହେଇ ନିଶା ଖାଇ ବି ଚାଲି ଯାଇଥାନ୍ତେ, କିନ୍ତୁ ଆପଣ ଆପଣ ନିଶା ଖାଇ ଯାଉଛନ୍ତି, ଗାଡି ତଳେ ପଡୁଛି। ଭକ୍ତ ମୁକେଶ ସାହୁ 95 କିଲୋମିଟର ଚାଲିକି ଆଇଲା, ଜାଣିଛ? 750 କୋଶ ବଡ଼ ନା 95 କିଲୋମିଟର ବଡ଼? କୋଶ ମାପଟା ମୁଁ ଜାଣିନାହିଁ କେତେ କିଲୋମିଟର। ଆଉ ଜଣେ ଭକ୍ତ ଯିଏ ବାଲିରଥ କରିଥିଲେ, ବାଲିରଥ ଭିତରେ ଜଗନ୍ନାଥ ଉଭା ହେଇଥିଲେ, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ପାଣି ନେଇ ଗଲା ଥର ଆପଣ ଯୋଉ କହିଲେ ଆପଣ କୋଉ ଷଣ୍ଢ ଉପରେ ବୋଲି ବୁଦା ଉପରେ ଢାଲି ଦେଇଗଲେ। ବାଲିରଥକୁ ନନ୍ଦିଘୋଷ ବଳରାମ ଦାସ କରିଦେଇଥିଲେ, ମୁଁ ଷଣ୍ଢକୁ ବୁଦା କରିଦେଲି, ଆଉ କ'ଣ କଲି ଆଜ୍ଞା? ସିଏ ବି ଭକ୍ତ, ମୁଁ ବି ଭକ୍ତ, ମାନେ ଏଇ କଥା ଶୁଣିଲେ ସବୁବେଳେ କ'ଣ ବାଲିରଥ ନନ୍ଦିଘୋଷ ହଉଥିବ ସେ କଥା ଠିକଣା ଆଜି ଆଜ୍ଞା? ଏ କଥା ଶୁଣିଲେ କେହି ନା କେହି ନିଜେ ଲଜ୍ଜାବୋଧ କରିବ, ଆପଣଙ୍କର ଲଜ୍ଜା ବି ନାହିଁ, ଆପଣ ନିଶା ଛାଡ଼ନ୍ତୁ। ଆଉ ଭକ୍ତିଭାବ ଗୋଟେ ମନୋରଞ୍ଜନ ନୁହଁ, ମୁଁ ମାନ୍ୟବର ବିଚାରପତିଙ୍କୁ ଜଣେଇବାକୁ ଚାହିଁବି, ଇଏ ଯୋଉ ମନୋରଞ୍ଜନ ପାଇଁ ଆପଣ ଇଏ ପୋଷାକ ପିନ୍ଧୁଛନ୍ତି, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଏ ବାହୁଙ୍ଗିକି ଛୁଇଁଦେଲେ ଆପଣଙ୍କୁ ଗାଧେଇବାକୁ ପଡୁଛି, ଏତେ ରୀତିନୀତି କରୁଛନ୍ତି, କିନ୍ତୁ ଆପଣଙ୍କର ଆତ୍ମା, ଆପଣଙ୍କର ଦେହ, ଆପଣଙ୍କ ମନକୁ ଆପଣ ଅପବିତ୍ର କରୁଛନ୍ତି। ଝିଅ ସାଙ୍ଗରେ ନେଇକି ଯାଉଛନ୍ତି, ପ୍ରେମ ଭାବରେ ଯାଉଛନ୍ତି। ସେ ଝିଅ ସାଙ୍ଗରେ ଥିଲା ବୋଲି ମୁଁ ଲଡ଼ୁ ବାବାଙ୍କ ଯାଏଁ ପହଞ୍ଚିଗଲି ଜାଣୁଛୁ, ଏବଂ ମତେ ମନା କଲା ରାନୁ, କହିଲା ଭାଙ୍ଗ ଫାଙ୍ଗ ଖାଉନି, ସୁବାସ ଭାଇକି ଦେଖ, ଇଏ ଭାଇ ବୋଲିଟା ସିଏ ଭାଙ୍ଗ ଫାଙ୍ଗ ଖାଉ ନାହିଁ, ତା କାମ ହେଇଗଲା, ଇଏ ଗୋଟେ ଚାକିରି ନେଇ କର, ତୁ କହୁନୁ କ'ଣ ନେଇ ଆସୁଛୁ? ଆଜ୍ଞା, ମୁଁ 7 ବର୍ଷ ପୂର୍ବରୁ ଗୋଟେ ଚାକିରି ପାଇଁ ଇଏ କରିଥିଲି, ଆପ୍ଲାଏ କରିଥିଲି, ବଲ୍ ବମ୍ ଯାଉଥିଲି, ଗୋଟେ ଥିଲା ଆଉ ବର୍ଷଟା ଯାଇଛି, ନିଷ୍ଠାରେ ଯାଇଛି, ପୁରା ହେଇଗଲା ମୋର ଚାକିରି, 7,700 ଟଙ୍କା ମୁଁ ଦରମା ପାଉଛି, ମୁଁ ତ ସେଇଠୁ ନିଷ୍ଠା କରିଦେଇଛି, ତ ମୁଁ ଯିବି ବୋଲି ଇଏ କରିଛି। ମୋର ବି ନିଷ୍ଠା ଅଛି, ତାଙ୍କ ଭକ୍ତିରେ ବି ନିଷ୍ଠା ଅଛି, ମୋର ବି ନିଷ୍ଠା ଅଛି ନା, ନିଷ୍ଠା ଅଛି କ'ଣ? ଆପଣ ବର୍ତ୍ତମାନ ଜାଣିନାହାନ୍ତି ଆପଣ ଯାହା ସାଙ୍ଗରେ ଯାଇଛନ୍ତି ତାଙ୍କ ଅବସ୍ଥା। ରାନୁ ମତେ ମନା କରିଛି, ମାନେ ମୁଁ ଆଉ ଦେଖିବେ ଆର ବର୍ଷ ପାଖରୁ ମୁଁ ବି ଯଦି ବି ଯାଏ, ମୁଁ ତ ଲାଗୁନି ମତେ ଗଲା ଭଳିଆ ବାହାଘର ଏଇ ମଝି ସିଜିନ୍ରେ ମୁଁ କରିଦେବି, କିନ୍ତୁ ଗୋଟେ ବଲ୍ଲଭ ଭିତରେ ଗୋଟେ ମଜା ଜିନିଷ ମୁଁ ଆଜ୍ଞା ଦେଖିଲି, ଯଦି 95 କିଲୋମିଟର ମୁକେଶ ସାହୁ ଭାଙ୍ଗ ଖାଇକି ହଉ କି ଗଞ୍ଜେଇ ଖାଇକି ହଉ ଯଦି ରାନୁ ପାଇଁ ଚାଲିକି ପଳେଇଲା, ତାହେଲେ ସେ ଗୋଟେ ବଡ଼ କଥାଟା ହେଇଗଲା ମୋ ଭିତରେ, ଗୋଟେ ଦୃଢ଼ ନିଷ୍ପତ୍ତି ପଳେଇ ଆଇଲା ମାଲୁ। ତାମାନେ ଇଏ ଶିବଙ୍କୁ ପାଇବା ଯାହା, ରାନୁକୁ ପାଇବା ଅବଶ୍ୟ ସେଇଆ ନୁହଁ, କିନ୍ତୁ ରାନୁ ପାଇଁ ମୁଁ ଆଜି ଶିବଙ୍କ ପାଖକୁ ଯାଇଥିଲି, ମୁଁ ରାନୁକୁ ନିଶ୍ଚିତ ଭାବେ ଧରିକି ପଳେଇବି, ନହେଲେ ଯାହା ହେଲେ କରିବି, ମୋ ନିଷ୍ପତ୍ତି ପଳେଇଆସି, ପାଦରୁ ରକ୍ତ ବାହାରୁଛି, ମାନେ ମୋ ଇଏ କଥାରେ ବୁମା ପକେଇ ଦେଇକି ରକ୍ତ ତାଙ୍କ ଘର ସାରା ବୋହିଦେବି, କିନ୍ତୁ ରାନୁକୁ ବାହାରି। ମୁଁ ଆଶା କରିବି ଆପଣ ଭବିଷ୍ୟତରେ ନିଶା ସେବନ ନ କରନ୍ତୁ, ଭକ୍ତିଭାବକୁ ଭକ୍ତିଭାବରେ ରଖନ୍ତୁ, ଏବଂ ଆପଣ ଯେତେବେଳେ ସଂସାର କରିବାକୁ ଯାଉଛନ୍ତି ଆପଣ ତାଙ୍କ ଦାୟିତ୍ୱ ନିଅନ୍ତୁ, ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କର ଦାୟିତ୍ୱ ନେବା କଥା, କିନ୍ତୁ ଆପଣ ତାଙ୍କ କଥା ବିଚାର କରିପାରିଲେନି, କୋଉ ଅବସ୍ଥାରେ ସେ ଆମର ବସିଛନ୍ତି, ସେଠି ଆସି ପହଞ୍ଚିଛନ୍ତି, ସେ ଅବସ୍ଥା ଆପଣ ଦେଖିନାହାନ୍ତି, ଆପଣ ତ ନିଜେ ପଡ଼ିଥିଲେ ଏଇ ଅବସ୍ଥାରେ, ମୋତେ ବାଟରେ 10 ଥର ଖଣ୍ଡେ ମୋ ଗୋଡ଼ ହାତ ଚିପି ଦେଇଛି, ଜାଣିଛ ନା? ଅବଶ୍ୟ ସୁବାସ ତୁ କେମିତି ଚାଲୁଛୁ, ତା ମାଉଁସ ନାହିଁ ତୋ ଦିଅର ମାଲୁ। ତେବେ ମୁକେଶ ବାବୁ, ଆପଣ ବି ରାସ୍ତାରେ ଗଲାବେଳେ
ଯେତେବେଳେ ଗାଡ଼ି ଚଲେଇ ଯାଉଛନ୍ତି ଚାଲିକି ଯାଉଛନ୍ତି ଯେମିତି ଦେଖିକି ଯାଉଛନ୍ତି ଭକ୍ତି ଭାବରେ ଗଲାବେଳେ ମଧ୍ୟ ସେମିତି ଯିବା ଉଚିତ ଏ କଥା ମୁଁ ଚାହିଁବି ଆପଣଙ୍କଠୁ ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ସେ ଅଭିଯୋଗ ସବୁ ସତ ହେଇଛି ଏବଂ ମୁଁ ଅଦାଲତରେ ଜଣାଇ ଦେଉଛି ଯେ ଅଭିଯୋଗର ଗୋଟେ ମୂଳ କଥା ହେଲା ଇଏ ଯେଉଁ ଭକ୍ତି ମାର୍ଗରେ ଆପଣ ଯାଉଛନ୍ତି ବା ଆପଣଙ୍କ ଭଳି ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି ଏମାନେ ନିଶା ସେବନ କରି ଏମାନେ ନଷ୍ଟ ଆଡ଼କୁ ଯାଉଛନ୍ତି ମୁଁ ପଦୁଟିଏ କହିବି ଲଡ଼ୁ ବାବାଙ୍କ ପାଖରେ ଗଲାବେଳେ ସେ ପାହାଡ଼ ମୂଳରେ ଆମେ ଗୋଟେ ଜାଗାରେ ଥରେ ବସିଥିଲେ ଯାଇଥିଲେ ବସିଥିଲେ ଜଣେ ବୁଢ଼ା ଲୋକ 70-85 ବର୍ଷର ଲୋକ ସେ ଜଣେ ମୋ ପାଖରେ ବସିଥିଲେ ମୋତେ 2-4 ପଦ ଭଲ କଥା ସେ କହିଲେ କହିଲେ ବାବାରେ ଦେଖ ତମେ ସବୁ ଆସୁଛନ୍ତି ଭକ୍ତ ଏଠିକି ବହୁତ ମାନେ 100-180 ଜଣ ହୁଏତ ମନୋରଞ୍ଜନ ଖୁସି ଅଛି ଝିଅଙ୍କୁ ଦେଖିବା ମଜାତଟା କରିବା ଗଞ୍ଜେଇ ଭାଙ୍ଗ ଖାଇବା ମାଗଣା ଖାଇବା ଏମିତି ଦେଖିକି ପଳେଇ ଆସୁଛନ୍ତି କିନ୍ତୁ ମୋତେ ଗୋଟେ ଦେଖ ମୁଁ ଏତେ ବୟସ୍କ ଲୋକଟେ ଆଜିକି 25 ବର୍ଷ ହେଲାଣି ଭଲ ବହୁଛନ୍ତି କହିଲେ ଓଡ଼ିଶାରେ ସେତେବେଳେ ବହୁତ କମ୍ ଲୋକ ବହୁଥିଲେ ସେତେବେଳେ ମୁଁ ଆଣିଲିଣି ଗୋଟେ କଥା ଜାଣିବୁ ଯେ ଭଗବାନ ବିଷ୍ଣୁ ନାରାୟଣ ଶିବ ଏମାନେ ସବୁ ଖେଳ କଥା ନୁହେଁ ଭାରି ନିଷ୍ଠାର ଜିନିଷ ଶ୍ରଦ୍ଧାର ଜିନିଷ ଆଉ ଭକ୍ତି ଗୋଟେ ଏମିତିକା ନିଶା ସେ ନିଶା ଯଦି ଥରେ ଚଢ଼ିଯିବ ତତେ ଇଏ ଲଡ଼ୁ ବାବା ତୋର ଅଧା ବାଟରେ ଆସିକି ପଥର ରୂପରେ ତୋତେ ଲଡ଼ୁ ବାବା ଦେଖା ଦେଇଦେବେ ତ ଆଉ ପୁରା ଟ୍ରକ୍ ଚଢ଼ିବା ଆଗରୁ ହାତ ଦେଇକି ଲଡ଼ୁ ବାବା ଅଟକାଇ ଦେବେ ରହ ମୋ ଭକ୍ତ ଯାଉଛି ତମ ଭିତରେ ସେଇ ଭକ୍ତି ନାହିଁ ସିଏ କେଡ଼େ କେଡ଼େ କଥା ଉଦାହରଣ ସବୁ ଦେଲେ ଆଜ୍ଞା ମୋ ରୁମ ମୂଳି ଠିଆ ହେଇଗଲା ରାନୁ ସେଇଠି ଶୁଣୁଥିଲା ସେଇଠୁ ପାଖରୁ ସିଏ ମୋତେ କହିଲା ତମେ ଶିବଙ୍କୁ ଛୁଇଁବ ପଛରେ ପାଣି ଢାଳିବ ପଛରେ ଆଗେ ମୋ ମୁଣ୍ଡ ଛୁଇଁକି କୁହ ତମେ ଆଉ ଜୀବନ ଯିବ ଭାଙ୍ଗ ଖାଇବନି ନିଶା ଖାଇବନି ମୁଁ ବି ଦେଖିଲି ଯେ ସୁବାସ ଦାସ ମୋରି ସାଙ୍ଗରେ ଅଛି ଦେଡ଼ିଆ କିଛି ନାହିଁ ଆଜ୍ଞା ଡଗ ଡଗ ମୋତେ କାଲି ଲଡ଼ୁ ବାବୁ ପରଦିନ ଆଇଲେ ତାପରେ ଏବେ କହୁଛି ପୁଣି ପୁରୀ ଲୋକନାଥ ଯିବି ଲିଙ୍ଗରାଜ ଯିବି ଏମିତିକା ଭକ୍ତ ବି ଅଛନ୍ତି ୟା ଭଳିଆ କିନ୍ତୁ ମୁଁ ଚାଲିପାରୁନାହିଁ ମୁଁ ବର୍ତ୍ତମାନ ଦେଖୁଛି ଯେ ଭାଙ୍ଗ ଗଞ୍ଜେଇ ଫଞ୍ଜେଇ ଖାଇବା ଦ୍ୱାରା ମୁଁ ଗୋଟେ ଆନ୍କସିୟସ୍ ପରିସ୍ଥିତିକୁ ପଳେଇଯାଉଛି ତା'ମାନେ ମୋ ନିଜ ଉପରେ ମୋର ଆଉ କଣ୍ଟ୍ରୋଲ୍ ରହୁନି ନହେଲେ ଇଏ କି 95 କିଲୋମିଟର ଆଜ୍ଞା 950 ମାଇଲ୍ ମୁଁ ପଳେଇବି ଚାଲିକି ମୋତେ ଜାଣିନା ଦେଖାଲି ରାନୁ ମୋ ସାଙ୍ଗରେ ଥିବା ଦରକାର ଯାହା ଗୋଟେ ସଦ୍ବୁଦ୍ଧି ଉଦୟ ହେଇଛି ଆପଣଙ୍କର ଆଜ୍ଞା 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 ନା ନା ମୋତେ ଭଲ ମୁକେଶ ବାବୁ ଆପଣ ବର୍ତ୍ତମାନ ଟିକେ ଭଲ ଅବସ୍ଥାକୁ ଆସିଲେଣି ଆପଣଙ୍କ ସୁବାସ ବାବୁ ଯିଏ ଯୋଉ ବାକିକି ଅଛି ଏଇଟାକୁ ସିଧା କରିଦେବେ ଯଦି ଆପଣଙ୍କୁ ଏଇଟା ମୋ ଶିବଧନୁ ଟେକିଲା ଭଳିଆ ଲାଗିବ ସୁବାସ ବାବୁ ଆପଣ ଟିକେ ରାନୁ ମ୍ୟାଡାମଙ୍କ ପାଖକୁ ଯାଆନ୍ତୁ ଦେଖିବେ ସେଟା ପଡ଼ିଥିଲା ନୁଗାପଡ଼ା ସଜେଇକି ତ ବିଚାର ସରିବା ପରେ ଆପଣ ଏହାକୁ ନେଇକି ଯିବେ ତେବେ ଆପଣ ଆଉ ଆପଣଙ୍କର ଯେତେ ଶିବଭକ୍ତ ଅଛନ୍ତି ଯେଉଁମାନେ କାଉଡ଼ିଆ ଭକ୍ତ ବା ବୋଲବୋମ୍ ଯାତ୍ରୀ ସମସ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗ ଗୁଡ଼ିକ ପ୍ରାୟ ସତ ଏବଂ ଆପଣ ଯାହା ନିଜେ କହିଲେ ଯେ ଆପଣଙ୍କୁ ଜଣେ ବୃଦ୍ଧ ବ୍ୟକ୍ତି ଆଶୀର୍ବାଦ ଦେଲେ କହିଲେ ଯେ ବାବା ଭକ୍ତିଟା ହେଲା ଏଇଆ ତ ମୋତେ ତ ଲାଗୁଛି ସେ ବୃଦ୍ଧ ବ୍ୟକ୍ତି ଆଉ କେହି ନୁହନ୍ତି ହୁଏତ ସ୍ୱୟଂ ଶିବ ମହେଶ୍ୱର ତାଙ୍କ କଣ୍ଠରେ ବିଜୟ ହେଇଛନ୍ତି ନହେଲେ ସିଏ ଆପଣଙ୍କୁ ବାଟ କଢ଼େଇଛନ୍ତି ଯେଉଁଥିପାଇଁ ଆପଣଙ୍କର ଏ ପରିବର୍ତ୍ତନ ଭକ୍ତିଟା ମନୋରଞ୍ଜନ ନୁହେଁ ଏ କଥା ସମସ୍ତେ ଜାଣି ରଖନ୍ତୁ ଏବଂ ଆପଣ ବି ଭକ୍ତିଟାକୁ କେବେ ମନୋରଞ୍ଜନ ଭାବନ୍ତୁନି ଏ ନିଶାରୁ ଫେରି ଆସନ୍ତୁ ଏବଂ ଆମ ଗୁରୁଜନମାନେ ପିତାମାତାମାନେ ଯେଉଁ ବାଟ ଆମ ପାଇଁ ଭକ୍ତି ମାର୍ଗ ରଖିଛନ୍ତି ସେଇ ମାର୍ଗରେ ଚାଲନ୍ତୁ ଭୁଲ ମାର୍ଗରେ ଯାଆନ୍ତୁନି ମୁଁ ଗଲାବେଳେ ଆପଣ ମୋତେ ଯେତେବେଳେ ପଚାରିଲେ ମୁଁ ଆପଣଙ୍କୁ କହିଥିଲି ଯେ ଇଲେକ୍ଟ୍ରି ଖୁଣ୍ଟି ଟେକିଲା ବେଳେ ବହୁତ ଭାଷା ଅଭାଷା କହିକି ଇଲେକ୍ଟ୍ରି ଖୁଣ୍ଟି ଟେକନ୍ତି ଏଇଥିପାଇଁ ବଳ ପଳେଇ ଆସେ ତ ଇଏ ବୋଲବୋମ୍ ଯାତ୍ରାରେ ଯାଇକି ଶିବଙ୍କ ପାଖରେ ପହଞ୍ଚିବା ପାଇଁ ବାଟ ମାନେ ହୁକ୍ ଆଣ୍ଡ କ୍ରୁକ୍ ଆପଣ ଯେମିତି ହେଉ ସେଠି ପହଞ୍ଚିବାର ଅଛି ତେଣୁ ଭାଙ୍ଗ ଗଞ୍ଜେଇ ଖାଉ କିନ୍ତୁ ଶିବଙ୍କ ପାଖରେ ପହଞ୍ଚିଯାଉ କିନ୍ତୁ ମୁଁ ଫେରିଲା ପରେ ଦେଖୁଛି ଭାଙ୍ଗ ଗଞ୍ଜେଇ ଆକ୍ଚୁଆଲି ଶିବଙ୍କ ପାଖରେ ପହଞ୍ଚେଇ ପାରେ ନାହିଁ ପହଞ୍ଚେଇବ ଗୋଟେ ଜିନିଷ ସେଇଟା ହେଉଛି ଆପଣଙ୍କ ଭିତରେ ଥିବା ଶ୍ରଦ୍ଧା ନିଷ୍ଠା ସେ ମଉସା ଯେଉଁ ମୋତେ କହିଲେ ବହୁତ ବଢ଼ିଆ ବଢ଼ିଆ କଥା ସବୁ ସିଏ କହିଲେ କହିଲେ ରେ ବାବା ଇଏ ଶିବ ତୁ ଜାଣିନୁ ରାକ୍ଷସ ଗୁଡ଼ା ବି ତାଙ୍କ ପାଖରେ ଉପାସ ଭୋକରେ 6 ମାସ 8 ମାସ ନେଖା ପଡ଼ନ୍ତି କ'ଣ ରାକ୍ଷସମାନଙ୍କୁ ମଦ ପିଇ ଆସେ ନାହିଁ ନା ତାଙ୍କ ପାଖରେ ଝିଅ ଅଭାବ ନା ମଦ ଅଭାବ ନା ନିଶା ପାଣି କ'ଣଟା ଅଭାବ କିନ୍ତୁ ଏକ ଗୁଡ଼ିଆ ଠିଆ ହୁଅନ୍ତି ଗଛରେ ଗୋଟେ ଗୁଡ଼ିଆ ଝୁଲନ୍ତି କାରଣ ଶିବ ଗୋଟେ ଜିନିଷ ଅତି କଷ୍ଟ ମାନେ ତୁମକୁ ଦେଲା ପରେ ଯାଇକି ସେ ତୁଷ୍ଟ ହୁଅନ୍ତି ତେଣୁ ତୁମେ ଭାବୁଥିବ ଭାଙ୍ଗ ଭାଙ୍ଗ ଖାଇକି ଚାଲ ବାପା ତୁ ଦେଖିବୁ ପହଞ୍ଚି ପାରିବୁ ନାହିଁ ଆଉ ଯଦି ବି ପହଞ୍ଚିବୁ ଦେଖିବୁ ଭଗବାନଙ୍କୁ ତୁ ସେଇ ନିଷ୍ଠାରେ ପାଇବୁନି ସତରେ ମୁଁ କହିଲିନି ଆପଣଙ୍କୁ ଯେ ଲଡ଼ୁ ବାବାଙ୍କ ପାଖରେ ପହଞ୍ଚିଲା ପରେ ବି ରାନୁ ଯାଇକି ଠାକୁରଙ୍କ ଉପରେ ଢାଳିଲା ସେ ସୁବାସ ଯାଇକି ଢାଳିଲା କିନ୍ତୁ ମୁଁ ଖଣ୍ଡେ ଦୂରରୁ ଦେଖିକି ପାଣିଟା ପଦାରେ ଢାଳିଦିନି ତାନେ ଏତେ ପରିଶ୍ରମ ପରେ ବି ମୋ ପାଣି ଶିବ ଗ୍ରହଣ କଲେ ନାହିଁ ତା'ମାନେ ଏଇଠି କଥାଟା ମୁଁ ଭାବୁଛି ଯେତେବେଳେ ପ୍ରଥମେ ଯାଇକି ଗୋଡ଼ଗଡ଼ିଆ ଘାଟରେ ପହଞ୍ଚିଲି ସାଙ୍ଗସାଥୀଙ୍କ ମେଳରେ ସେତେବେଳେ ମୁଁ ଯେଉଁଠି ଗାଧୋଉଥିଲି ମୋ ସାଇଟ୍ରେ ମେଜେ ଝିଅ ଗାଧୋଉଥିଲେ ମୁଁ ସେ ଗାଧୋଇବା ବେଳେ 11 ଥର ବୁଡ଼ିବା କଥା ମୁଁ ସେଠି ବୋଧେ 44 ଥର ଖଣ୍ଡେ ବୁଡ଼ିଛି କାରଣ ସେ ଝିଅଙ୍କ ଗାଧୁଆ ଅବସ୍ଥାଟା ଦେଖିବି ମାନେ ଇଏ ନିଷ୍ଠା ଗୋଟେ ମୋ ଭିତରେ ଥିଲା ଯେଉଁ ଗୋଡ଼ଗଡ଼ିଆ ଘାଟକୁ ଯିବାର ମଜାଟା ମୁଁ ଏଇଆ ଭାବିଥିଲି କଣ୍ଟା ମାଡ଼ିଲା ବେଳେ ମୁଁ ଶିବଙ୍କୁ ରାଗିଥିଲି କିନ୍ତୁ ମୁଁ ଦେଖିଥିଲି ଏବେ ବୁଢ଼ା କଥା ଶୁଣିଲା ପରେ ମୁଁ ଦେଖିଲି ସେ କଣ୍ଟାଟା ନୁହଁ ସେ କଣ୍ଟାଟା କଣ୍ଟା ନୁହେଁ ଏଗୁଡ଼ା ଶିବଙ୍କର ଗୋଟେ ଗୋଟେ ପରୀକ୍ଷା ଯେ ତୁମ ଭିତରେ କେତେ ନିଷ୍ଠା ଅଛି ଯେଉଁମାନେ ପାଦରେ କଣ୍ଟା ମାଡ଼ିକି ବି ପଥର ମାଡ଼ିକି ବି ଗେଟି ପଥର ଚଢ଼ିକି ବି ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି ଶିବ ସେଇମାନଙ୍କର ମନ କଥା ପୂରଣ କରିଛନ୍ତି ଥରେ ଡାକିଲା କିଏ ସୁବାସ 6 ଦିନ ନା 8 ଦିନ ଖଣ୍ଡେ ଯାଇନି ତା ଗୋଡ଼ ବଥା ଥିଲା ତାର ଆପଏଣ୍ଟମେଣ୍ଟ ଲେଟର ଆସିଲା 7,000 କେତେ ଟଙ୍କା ଯେ ଦରମା ପାଉଛି କିନ୍ତୁ ମୁଁ 4 ବର୍ଷ ହେଇକି 5 ବର୍ଷ ହେଲାଣି ଗୋଟେ ଝିଅକୁ ମୁଁ ପାଉନାହିଁ ରାନୁ
মানে যার কি বয়স হয়ে যাই মোর বয়স হয়ে যাই এবে চিন্তা কলি যে রানুর নিষ্ঠার মু তাকে বাহাবি মো নিষ্ঠার মু তাকে বাহি পারিবি না হয়তো আপনার ঠিক কৌছেন আপনার বাপা মা আশীর্বাদ এবং আপনার গুরুজন আশীর্বাদ কিংবা আপনার বন্ধুর শ্রদ্ধা এবং রানুর ভাল পাইবা এ দুইটা নথিলে মু আসি পার নতান এ দুইটা নথিলে মু পুনি অ্যাম্বুলেন্স আসতান্তি ননে খোর্ধা পাখু বুলি পড়ে আসতান্তি লোডু বাবা বহুত দূরে রই যাইতান্তে থিলা চালিকি যাইছি কষ্টরে যাইছি এবং যেহেতু মু মো পাপ গুড়াকু প্রায়শ্চিত করিবার চিন্তা মো মুন্ডুকু আসিলা সেইতিপাই লোডু বাবাঙ্কর পিঠ পৌঁছি গলি কিন্তু এই ভাঙ্গ গঞ্জেই নাই তাঙ্ক পাখ পৌঁছি পাইলিনি কিন্তু মু পছরে চিন্তা কলি আপন যেই কথাটি কইলেনি সে বুড়া বুড়া নু সে যে লোডু বাবা পাখ দেখার সে লোডু বাবা ডাইরেক্ট আসছিলে এবং ভগবান সেতবেলে আসন্তি দুইটা জিনিস হলে যদি তম ভিতরে বহুত পাপ বড়ি যাব ভগবান আসবে কংসকু কৃষ্ণ হইকি মারিবে রাবণকু রাম হইকি মারিবে হিরণ্যকশিপকু আসবে নরসিংহ হইকি কিংবা তোম ভিতরে যদি ভক্ত প্রহ্লাদ শ্রবণ কুমারর নিষ্ঠা থাকবে ভগবান আসি তোম পাখু নিয়ে যাবে তো মু পাপর সেই লেভেল পৌঁছে যাইছিল শিবঙ্কু দেখিবা আগরু ঝিও ঝিও গাধেলা বেলে দেখিছি মু মাগণা খাইছি গোড় কিয়ে মর ঘষন্তু নখরারে যেতবেলে যে যেটি শোইছেন ঝিও যেটি শোইছেন সেই পাখে মু যাই শোইলি সেতটা বি জানিথান্তু তেমন মো পাপর যেতবেলে সীমা পারে গলা ভগবান মতো 95 কিলোমিটার চলাইলে হলে কি এবং রানু সেতবে মতো সবুড়ে রানুময় দেখা হলা শেষ সময় রানুকু বি পাইলি সে যেত আসি মো পাখে বসি কহিলা তুমি নিশা ছাড় সেতবে মু রানুকু দেখিলি মু আজ্ঞা আদালত আহরি গোটে কথা কবি উফ এণিকি আপনার আইন কানুনের যে দণ্ড দৌঁছেন আপনার ফাঁসি ফাঁসি দিওন্তু নাই 95 কিলোমিটার অনুসারে চলা করা মানে তু মর্ডর করছু 95 95 90 90 18 কে 180 190 কিলোমিটার চাল আজকে 42 কিলোমিটার চাল রেপ করছু 240 কিলোমিটার চাল মুকেশ বাবু আপনার সাংরে দুইটা তারিখে কথা হল পরে গোটায় কথা স্পষ্ট হচ্ছে যে ইয়ে এমিতি অভিযুক্ত মুকেশ বাবু এমিতি অভিযুক্ত যে প্রথম তারিখে সবু কথা ভুল বলে কুলে তাঁকর ভাবনা কু জোর করে থাকলে ভক্তি ভাবরে যে মোর যাওয়াটা এমিতি ভক্ত মানে এমতি যা উচিত নিশা খাইবা উচিত খাই পি মৌজ করে যা উচিত কিন্তু পরবর্তী তারিখে তাঁক বক্তব্য বদলি যাই তাঁক বক্তব্য বদলি যাই আবু যাক ঠিক তাঁকর ভুল প্রমাণিত হয়েছি তেমন মু মানবর বিচারপতি অনুরোধ করবি মুকেশ বাবু মুকেশ বাবু তো সচেতন হয়ে গেলে এবং মুকেশ বাবু ভি যেতে শিবভক্ত অনেক সেমানকু মধ্য সচেতন করাইবা কিছু উপদেশ দেবে কিছু সতর্ক করাইবে এ সুভাষ শ্রী মুকেশ সাহু যেতবে প্রথম দিন আদালত আসছিলেন সেতবে তাঁকর কথাবার্তা কার্যকলাপ আচরণ দেখি আদালত অনুভব কলে যেমি আমার সংস্কৃতি ভিতরে কিছুটা অপসংস্কৃতি পশি যাচ্ছে নিজকু শিবভক্ত বলে কুমেন কিন্তু আপনার আচরণ দেখলে জনা পড়ুলা আপনার শিবঙ্ যেপর থটা করছেন এসব কম নিশাশক্ত হয়ে রাস্তায় টলমল হয়ে যাতে ভাঙ্গ গঞ্জেই সেবন করতে বিশৃঙ্খলিত ভাবে চালিয়া ফলে আক্সিডেট হচ্ছে নিজের ভক্তিভাব না বলে আপনার মধ্যে স্বীকার করে সারিছেন নিজের প্রেমিকা সাথে গপসপ করার এক সুযোগ মিলব বলে আপনার পাড়ভার নিয়ে যাতে একথা মধ্যে আপনার স্বীকার করছেন যা হোক খুশির কথা আপনার নিজের ভুল বুঝিপারিছেন এবং নিজের দোষপ্রাই মধ্যে অনুতাপ করছেন কেবল আপনার নুহে সমস্ত ভক্তমণ্ডলী তরঙ্গ আদালত আজ পরামর্শ দেছি এভাবে মনোভাব নেই শিবঙ্ পাখু যাবার আপনার মানে বিরত হতু নিশাশক্ত হয়ে যাত্রা করতু না যা ফলে আক্সিডেট হচ্ছে অন্য মানুষের অসুবিধা হচ্ছে মানসিক পূরণপ্রাই শিবঙ্ জললাই করা কিছু খারাপ নুহে ভালো কথা শ্রাবণ মাস সোমবার শিবঙ্ জলসাই করতু কিন্তু ভক্তিভাব দরকার নিশাশক্ত হওয়া দরকার নাই নিষ্ঠারে যান এসহ সমস্ত ভক্ত মানুষ পরামর্শ দিয়া যাচ্ছে আমার সাংস্কৃতিক পরম্পরা মধ্যকু অপসংস্কৃতিকে ডাকি আনতু না তেমন ভক্তিভাব রহু নিষ্ঠা রহু তা ভিতরে মধ্যে এই বোলবম যাত্রী মানে যাতু কিছু অসুবিধা নাই এই পরামর্শ আজ দিয়া যাচ্ছে আশা করে এই পরামর্শ সমস্ত গ্রহণ করবে তরঙ্গ আদালত কার্যক্রম আজ এইটি রয়েছে।